ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗାଁ ଷ୍ଟାଇଲରେ ହାଣ୍ଡିରେ କେମିତି ଚିକେନ୍ ରନ୍ଧା ହୁଏ ସେଇଟା ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କଲି ନା, ମୁଁ ଗ୍ୟାସ୍ ଲଗାଇଦେଲି, ତାପରେ ଗୋଟେ ସିଲଭର୍ ହାଣ୍ଡି ବସାଇଲି। ତ ହାଣ୍ଡିରେ ମାଂସ ରାନ୍ଧିବେ ନା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ବଢ଼ିଆ ସେ ସିଝିଯାଏ ଆଉ ଭୋଜି ପରି ଫ୍ଲେଭର ଆସେ। ଆଗରୁ କ'ଣ ହୁଏ ନା, ଗାଁରେ ସମସ୍ତେ ମାନେ ଡେକ୍ଚି ଆଉ ହାଣ୍ଡିରେ ହିଁ ରୋଷେଇ କରୁଥିଲେ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଏବେ ତ ଗ୍ୟାସ୍ରେ ରାନ୍ଧୁଛନ୍ତି, ଆଉ ଏଇଟା ଯଦି ମୁଁ ଚୁଲିରେ କରିଥାନ୍ତି, କାଠ ଚୁଲିରେ, ତା'ର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିଥାନ୍ତା। ତ ପ୍ରଥମେ ହାଣ୍ଡି ଗରମ ହୋଇଗଲା ପରେ ସୋରିଷ ତେଲ ଦେଇଦେଲି, ତେଲ ଗରମ ହୋଇଗଲା ପରେ ମୁଁ କିଛି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଲି ଛାଣିବା ପାଇଁ। ତ ଚିକେନ୍ ଝୋଳ ହେବ ମାନେ ଆଳୁ ତ ନିହାତି ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୋର ଆଳୁ ପୁରା ବଢ଼ିଆ କଲର୍ ହୋଇଗଲାଣି। ତ ସେଥିରେ ଟିକିଏ ଲୁଣ ଆଉ ହଳଦୀ ମିଶାଇଦେଲି। ଚୁଲିରେ ରାନ୍ଧିଥିଲେ ମୋ ମତରେ ବହୁତ ହି ବଢ଼ିଆ ହୋଇଥାନ୍ତା, କିନ୍ତୁ ଏବେ ତ ଚୁଲି ଦେଖିବାକୁ ମିଳୁନି, ସେଥିପାଇଁ ଗ୍ୟାସ୍ରେ ମୁଁ କରିବି। ବଢ଼ିଆ ଦେଖାହୁଏ ନା ହାଣ୍ଡିରେ, ଯାହା ବି ଆପଣ କିଛି ହାଣ୍ଡିରେ ରୋଷେଇ କରିବେ ବହୁତ ବଢ଼ିଆ ଦେଖାହୁଏ ଦେଖିବା ପାଇଁ। ତ ନିହାତି ବନେଇକି କେବେ ଘରେ ଖାଆନ୍ତୁ, ଆଜିକାଲି ତ ସମସ୍ତେ ପ୍ରେସର୍ ଆଉ କଡ଼ାଇରେ ବନେଇକି ଖାଉଛନ୍ତି। ତ ଦେଖନ୍ତୁ ମୋର ଆଳୁ ଛାଣି ହୋଇଗଲାଣି, ମୁଁ କାଢ଼ିଦେଲି। ଏବେ ସେଇ ତେଲରେ ଅଳ୍ପ ଟିକିଏ ଚିନି ଦେଇଦେଲି, ତାପରେ ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି ଏଇସବୁ ଦେଇଦେଲି ଦେଖନ୍ତୁ। ତ ସେଇସବୁ ହୋଇଗଲା ପରେ ମୁଁ କାଟିକି ରଖିଥିଲି ଦୁଇଟା ପିଆଜ କଟା ଦେଇଦେଲି। ମୁଁ ଏଠି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବି, ଯାହାଫଳରେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ପିଆଜ ମୋର ଭଲ ଭାବରେ ପୁରା ଲାଲ୍ ହୋଇଗଲାଣି, ଏବେ ମୁଁ ମସଲା ଦେବି। ମସଲାରେ ଅଦା ରସୁଣ ପିଆଜ ଦୁଇଟା ଶୁଖିଲା ଲଙ୍କା ନେଇଥିଲି, ତାକୁ ଭଲସେ ପୁରା ଫାଇନ୍ କରିକି ପେଷ୍ଟ କରି ନେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ପୁରା ଭଲସେ କଷିବି। ମସଲାରେ ପାଣି ଅଂଶ ମୋର ପୁରା ମରିଗଲାଣି, ଏବେ ମୁଁ କ'ଣ ଦେବି ନା, ଗୁଣ୍ଡ ମସଲା ସବୁ ଦେଇଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ, କିନ୍ତୁ ମୁଁ ଯେମିତି ପ୍ରସେସ୍ରେ କରୁଛି ଆପଣ ସେମିତି କରିବେ। ମୋର ଯେହେତୁ ହାଣ୍ଡିରେ ମୁଁ ରୋଷେଇ କରୁଛି ଆପଣଙ୍କୁ ଦେଖାଇ ପାରୁନି, କିନ୍ତୁ ମୁଁ ଯେମିତି କହୁଛି ଯାହା ପରେ ଯାହା ପକାଇବା ପାଇଁ ସେମିତି ଆପଣ ପକାଇକି କରିବେ। ଆପଣମାନେ ତ ନିହାତି ଘରେ ବନେଇଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲ୍ରେ ମୋତେ ଲାଗିଲାଗି ସେୟାର କରିବା ପାଇଁ, ସେଥିପାଇଁ ମୁଁ ସେୟାର କରିଦେଉଛି। ଏବେ ତାକୁ ହାଇ ଫ୍ଲେମ୍ରେ ବଢ଼ିଆସେ କଷିବି। ଗୋଟେ ହାଣ୍ଡିରେ ରାନ୍ଧିଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ବିଲିଭ୍ ମି, ମାନେ ହାଣ୍ଡିରେ ରାନ୍ଧିଲେ ତଳେ ଲାଗୁନି, କିନ୍ତୁ ଆପଣ ତସଲାରେ, ସିଲଭର ତସଲାରେ ରାନ୍ଧିବେ ସେଇଟା ତଳେ ଖାଲି ଲାଗିବ, କିନ୍ତୁ ହାଣ୍ଡିରେ ଏଡ଼େ ସୁନ୍ଦର ରାନ୍ଧି ହୋଇଯାଉଛି ମାନେ ବଢ଼ିଆସେ, ଆଉ ବହୁତ ଜଲ୍ଦି ବି ମୋର ମସଲା ହୋଇଗଲା, ପୁରା ଖଇରିଆ ଖଇରିଆ ବହୁତ ବାସ୍ନା ବଢ଼ିଆ ହେଉଛି। ଏବେ ମୁଁ ସେଥିରେ ଭାରତ ମସଲାର ଚିକେନ୍ ମସଲା ଦେଇଦେବି, ଏବେ ତାକୁ ପୁଣି ବଢ଼ିଆସେ ପୁରା କଷିବି। ମୁଁ ଆପଣମାନଙ୍କୁ ଟିକିଏ ଦେଖାଇ ଦେଉଛି, ନହେଲେ ଆପଣ କନଫ୍ୟୁଜ୍ରେ ପଡ଼ିଯିବେ, ହାଣ୍ଡି ଭିତରେ ଚାଲିଛି କ'ଣ, ଖାଲି କହି ଚାଲିଛି ଆମେ କିଛି ଦେଖୁନୁ। ଦେଖୁଛନ୍ତି ନା, ପୁରା ମଟନ୍ ମସଲା ଭଳିଆ ହେଇଛି, ପୁରା କଷିକି ମଟନ୍ ହେଉ କି ଚିକେନ୍ ମସଲାଟା ଯେତେ ଖଇରିଆ ଖଇରିଆ ହେବ, ଆପଣଙ୍କ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ ମୋର ଅଲମୋଷ୍ଟ ପୁରା ମସଲା ବଢ଼ିଆସେ କଷି ହେଇ ଆସିଲାଣି। ଏବେ ମୁଁ ଯେଉଁ ଚିକେନ୍କୁ ଧୋଇକି ରଖିଥିଲି ତାକୁ ସବୁ ଏବେ ଦେଇଦେବି। ତ
ଆଜି ମୁଁ ଯେଉଁ ହାଣ୍ଡିରେ ରୋଷେଇ କରୁଛି ପୁରା ଭୋଜି ଟାଇପ୍ର ମୋତେ ଫିଲ୍ ଆସୁଛି। ବିଶ୍ୱାସ କରନ୍ତୁ ଆପଣମାନେ ବନେଇକି ଖାଇବେ ନିହାତି। ମୋ ଭିଡ଼ିଓ ଦେଖିକି ବନାନ୍ତୁ କି ଆପଣ ନିଜ ୱେରେ ବନାନ୍ତୁ, କିନ୍ତୁ ବନେଇକି ହାଣ୍ଡିରେ ଖାଆନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏବେ ମୁଁ ସେଇ ଯେଉଁ ଆଳୁକୁ ଛାଣିକି ରଖିଥିଲି ତାକୁ ଏବେ ଚିକେନ୍ ସାଙ୍ଗରେ ଦେଇଦେଲେ ମୋ ମତରେ ପୁରା ବଢ଼ିଆସେ ପୁରା ସିଝିଯିବ। ଚାଲନ୍ତୁ ଏବେ ଆଳୁ ଦେଇଦେବା ଚିକେନ୍ରେ। ଦେଖନ୍ତୁ ମୋର କେତେ ସୁନ୍ଦର ଛଣା ଆଳୁ। ରୋଡ଼ ପାଖରେ ଘର ଯେହେତୁ ଗାଡ଼ି ଯାଉଛି ତ ପେଁ ପାଁ ଶୁଭୁଛି, ତ ସେଇଟାକୁ ଟିକିଏ ସ୍କିପ୍ କରିଦେବେ, ସରି। ଆଉ ହାଣ୍ଡିରେ ଟିକିଏ କଷ୍ଟ ହେଉଛି ବୁଲେଇବା ପାଇଁ, ଏପଟେ ମୁଁ ଧରିଛି ଗୋଟେ ହାତରେ ପୁଣି ତାକୁ କରିବାକୁ ପଡ଼ୁଛି, ତ ଟିକିଏ କଷ୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଆଳୁ ଆଉ ଚିକେନ୍ କେମିତି କଲର୍ଫୁଲ୍ ଦେଖାହେଉଛି। ଦେଖନ୍ତୁ ପୁରା ବଢ଼ିଆ ସେ କଷି ହୋଇଗଲାଣି, ଦେଖନ୍ତୁ ପୁରା ପାଣି ମାନେ ମରିକି ତେଲ ଉଠିଗଲାଣି। ଏବେ ମୁଁ ସେଥିରେ ମୋତେ ଯେତିକି କ୍ୱାଣ୍ଟିଟି ଝୋଳ ଦରକାର ମୁଁ ସେତିକି ପାଣି ଦେଇଦେଇ ସାରିଲିଣି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତ ଏବେ ମୁଁ ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଯେମିତି ମୋର ଆଳୁ ଆଉ ଚିକେନ୍ ବଢ଼ିଆସେ ପୁରା ସିଝିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଫାଇନାଲି ମୋର 5-7 ମିନିଟ୍ କମ୍ପ୍ଲିଟ୍ ହୋଇଯାଇଛି, ଆଉ ଚିକେନ୍ର ପାଣି ସବୁ ଯେତିକି ଦରକାର ମାନେ ମରିଯାଇଛି, ମୋର ଝୋଳ ଯେତିକି ରହିବା ତା ରହିଛି। ଗରମ ମସଲା ପକାଇଦେଲି, ଚିକେନ୍ ତରକାରୀ ପୁରା ରେଡ଼ି। ଆସନ୍ତୁ ସାଙ୍ଗ ହୋଇକି ସବୁ ବସିକି ଖାଇବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କିଛି କାମରେ ଆସିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆଉ ଡେରି କାହିଁ କରୁଛନ୍ତି, ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ ଆହୁରି ଭିଡ଼ିଓ ଆଣିବା ପାଇଁ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ ରହୁଛି। ବାଏ ବାଏ।